निर्माण श्रमिक मानकर सामाजिक निरापत्ता और कल्याण पाई प्रतिबद्ध आम राज्य सरकार। श्रम और कर्मचारी राज्य बीमा विभाग अधीन ओडिशा कोठाबाड़ी एवं अन्यान्य निर्माण श्रमिक कल्याण बोर्ड एहार बलिष्ठ प्रमाण। ଏହି ଯୋଜନା ମାଧ୍ୟମରେ ରାଜ୍ୟର ବିଭିନ୍ନ ନିର୍ମାଣ କ୍ଷେତ୍ରରେ ନିୟୋଜିତ ଶ୍ରମିକମାନଙ୍କର ପଞ୍ଜୀକରଣ କରାଯାଇ ସେମାନଙ୍କୁ ଆବଶ୍ୟକ ସହାୟତା ପ୍ରଦାନ କରାଯାଉଛି। ଏହି ପ୍ରକ୍ରିୟାକୁ ସରଳ କରିବା ଲାଗି ଏବେ ଓଡ଼ିଶା ଶ୍ରମିକ ସାଥୀ ମୋବାଇଲ ଆପ୍ ଆଣିଛନ୍ତି ରାଜ୍ୟ ସରକାର। मे 1 तारिख आंतर्जातिक श्रमिक दिवस। ଏହି ଅବସରରେ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଓଡ଼ିଶା ଶ୍ରମିକ ସାଥୀ ମୋବାଇଲ ଆପ୍ର ଶୁଭାରମ୍ଭ କରାଯାଉଛି। ଏବେ ଆସନ୍ତୁ ଜାଣିବା କେମିତି କରିବେ ପଞ୍ଜୀକରଣ। ପ୍ରଥମେ ଆପଣ ନିଜ ମୋବାଇଲରେ ଓଡ଼ିଶା ଶ୍ରମିକ ସାଥୀ ଆପ୍ ଇନଷ୍ଟଲ କରନ୍ତୁ। ଏହି ଆପ୍ରେ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ପଞ୍ଜୀକରଣ ବ୍ୟବସ୍ଥା ରହିଛି। ମାତୃଭାଷାରେ ପଞ୍ଜୀକରଣ କରିବା ପାଇଁ ହୋମ୍ ପେଜ୍ର ଉପର ବାମ ପଟେ ଥିବା ମେନୁକୁ ଯାଇ ଓଡ଼ିଆ ଭାଷା ଚୟନ କରନ୍ତୁ। ଏବେ ପ୍ରାଥମିକ ପଞ୍ଜୀକରଣ ଉପରେ କ୍ଲିକ୍ କରି ନିଜ ନାମ, ଲିଙ୍ଗ ଏବଂ ଆଧାର ଲିଙ୍କ୍ ଥିବା ମୋବାଇଲ ନମ୍ବର ଦିଅନ୍ତୁ। ଏବେ ଆପଣଙ୍କୁ ଏକ URN ନମ୍ବର ମିଳିବ। ମନେ ରଖନ୍ତୁ, ଓଡ଼ିଶା ଶ୍ରମିକ ସାଥୀ ମୋବାଇଲ ଆପ୍ରେ ଲଗ୍ଇନ୍ କରିବା ଲାଗି ଏହି URN ନମ୍ବର ଆବଶ୍ୟକ ହେବ। ଇଏ ଥିଲା ପ୍ରାଥମିକ ପଞ୍ଜୀକରଣ। ଏବେ संपूर्ण विवरणी देवा पाई आप्रे थिबा निर्माण श्रमिक लॉगिन उपरे क्लिक करंतु। सेठारे URN नंबर देई परवर्ती पर्याय रे प्रवेश करंतु। एबे निजर आधार नंबर, जन्म तारीख, पितांक नाम, शिक्षागत योग्यता आदि तथ्य सह आवश्यक प्रमाणपत्र देई पंजीकरण प्रक्रिया को संपूर्ण करंतु। एही आप्रे पंजीकरण बेले आपणक बैंक अकाउंट विवरणी प्रदान करबाको हेबो। ଏହା ସହିତ ପଞ୍ଜୀକରଣ ଦେୟ ବାବଦକୁ ମାତ୍ର 20 ଟଙ୍କା ଅନଲାଇନ୍ ମାଧ୍ୟମରେ ଦେବାକୁ ପଡ଼ିବ। ଏହି ଆପ୍ ମାଧ୍ୟମରେ ଆପଣ ନବୀକରଣ ଲାଗି ପ୍ରତି ବର୍ଷ 50 ଟଙ୍କାର ଦେୟ ପ୍ରଦାନ କରି ନିଜର ସଦସ୍ୟତା ବଜାୟ ରଖିପାରିବେ। ରାଜ୍ୟର ନିର୍ମାଣ ଶ୍ରମିକ ଭାଇ ଭଉଣୀ, ଓଡ଼ିଶା ଶ୍ରମିକ ସାଥୀ ମୋବାଇଲ ଆପ୍କୁ ବ୍ୟବହାର କରନ୍ତୁ। ଆପଣମାନଙ୍କ ସାମାଜିକ ନିରାପତ୍ତା, ସୁରକ୍ଷା ଓ ସମ୍ମାନ ପାଇଁ राज्य सरकार करिथिबा एही योजनार लाभ उठांतु।